ପକୁଡ଼ି ଚାଲିଛି ତାପରେ ଲାଇକ୍ କର ସବସ୍କ୍ରାଇବ୍ କର କମେଣ୍ଟ କର। ହଁ ପକୁଡ଼ି ବ୍ୟକ୍ତି ଖାଉଛନ୍ତି ସାର୍ ଏଇଠି ଆମର ଆମେ ଖାଉଛୁ ଯେ ଆଉ ମାମା ରୋଷେଇ କରୁଛନ୍ତି ମୁଁ ଏଇଠି ଖାଉଛି ଆଉ ପୁଣି ମାମା ବେସନ ଗୁଳିଆ ହେଉଛି ପକୁଡ଼ି ଛଣା ହେଉଛି ଏଇଟା ଛଣା ହେଇଥିଲା କୋବି ଏଇଟା ଛଣା ହେଇଥିଲା କୋବି ଏଇଠି ପକୁଡ଼ି ଏଇଟା ପକୋଡ଼ି ଆଉ ସେଇଟା ସେଇଟା ହିଟର ପଳେଇ ଯାଉଛି ରେ ଲାଇନରେ ଦେଖିଲେ ବାଡ଼ିବେ ଆମକୁ ଆଉ ପକୁଡ଼ି ଛଣା ହେଉଛି ଆମେ ଏଇଠି ବସି ଖାଉଛୁ ଶୀତ ହେଉଛି ଆଜି ପୁଣି ନୂଆ ବର୍ଷ ପକୁଡ଼ି ପପୁଆର ନୂଆ ପପୁଆର ଯେଉଁ ତା ପୁଅର ଯେଉଁ କୋବି ପକୋଡ଼ା ଦେଖ ଦେଖିବ ଦେଖ କୋବି ଦେଖିଲି ହାତ କଙ୍କଡ଼ା ଭଳିଆ ଦେଖା ହଁ ଦେଖା ପଇଲା ମତେ ଦେଖା ନେବା ମତେ ଦେଖା ମତେ ଦେଖା ଦେଖା ଏଇ ସେ ଆମର ଛଣା ଚାଲିଛି ଆମ ଆଡ଼େ ଗୋଟେ ଗୋଟେ ମେସିନ୍ ତେଲ ଚାଲିଛି ଦେଖ ତେଲ କେଜି ତେଲ କିଣା ହେଉଛି ହାତରେ ଲାଗିଛି ଯେତିକି ପେଟକୁ ଯାଉଛି ସେତିକି ଟିକେ ଟେଷ୍ଟ କରୁ ତେଲରେ ପେପର ଭଲ ପକେଇଥାନ୍ତୁ ହଉ ଗାଇସ୍ ଭିଡ଼ିଓଟି ଭଲ ଲାଗିଥିବ ଭଲ ଲାଗିଥିବ ତାପରେ ବାହାରେ ରଖ ହେଲା ରଖିବଟି ତମେ ବ୍ୟସ୍ତ ହବନି କାହିଁ କାନ ତ କାଟ ଖାଇଦେବି ଦେଖିବା ଦେଖ ତୁ ମତେ ଖାଇବା ଖାଉନୁ ମତେ ମୁଁ ଦେଖିବି ହାଇ ଗାଇସ୍ ଦେଖ ଏଇଠି ମୁଣ୍ଡରେ ଦେଖା ହେଇଛି ହଉ ଦେଖିଲ କମେଣ୍ଟ ଲାଇକ୍ କର ସବସ୍କ୍ରାଇବ୍ କର କମେଣ୍ଟ କର ହଉ ଗଲା କରିବ ବାଏ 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 ରଖ